ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିବେକ କହିଛନ୍ତି ବୁଲବୁଲ ଦେବୀଙ୍କୁ, ମମି ତୁମେ ଟିକେ ରୁମ୍କୁ ଚାଲ, ତୁମକୁ ଭଲ ଲାଗିବ ରେଷ୍ଟ ନେଲେ। ବିକାଶ ଭାଇ ଯାଇକି ଟିକେ ମେଡ଼ିସିନ ନେଇ ଆସ। ଏହାପରେ ସୁନୟନା ଦେଖିବାକୁ ଲାଗିଛନ୍ତି। ଏପଟେ ସୁନୟନା ରୋଷେଇ କରୁଛନ୍ତି ଆଉ କହିଛନ୍ତି, ଏତେ ଦିନ ପରେ ମମି ଭଲ ହେଇଯାଇଛନ୍ତି, ଏବେ ଆଜି ସବୁ ଖାଇବା ମୁଁ ତାଙ୍କ ପସନ୍ଦର ତିଆରି କରୁଛି, କିନ୍ତୁ ଏବେ ଖାଇବା ଖାଇକି ସେ ଭଲ ହେଇଯିବେ, ବହୁତ ଖୁସି ଲାଗିବ। ତାପରେ ସେ ଭାବିବାକୁ ଲାଗିଛନ୍ତି, ତାଙ୍କୁ ଯେତେବେଳେ ଝଟକା ଲାଗିଛି ସେ ବହୁତ ଚିଲ୍ଲେଇବାକୁ ଲାଗିଛନ୍ତି, କିନ୍ତୁ ସୁନୟନା ସୁଇଚ୍ ଅନ୍ କରିନାହାନ୍ତି। ତ ବିବେକ କହିଛନ୍ତି, ହେଲେ ସୁଇଚ୍ ତ ଅନ୍ ଅଛି। ଠିକ୍ ସେତିକି ବେଳେ ସୁନୟନା ଭାବୁଛନ୍ତି, ମୁଁ ଗୋଟେ କଥା ବୁଝିପାରୁନି, ସେ ମେସିନ୍ ଅନ୍ ନ ହେଇକି ମମିକୁ ଝଟକା କେମିତି ଲାଗିଲା? ମୁଁ ତ ସେ ମେସିନ୍ ଅନ୍ କରିନି, କିନ୍ତୁ ପରେ ସେ ମେସିନ୍ ଅନ୍ ହେଲା କେମିତି? ନାଇଁ, ମୋତେ ଏମିତି ଫିଲ୍ ହେଉଛି ମୋ ଆଖି ସାମ୍ନାରେ ଯାହା ସବୁ ଘଟୁଛି ମୁଁ ସେସବୁ ଦେଖିପାରୁନି। ନାଇଁ, ମୋ ମନ କାହିଁ ବୁଝୁନି, ମୋତେ ସେ ଡକ୍ଟରଙ୍କ ସହ କଥା ହେବାକୁ ପଡ଼ିବ। ତ କହିକି ସେ ଫୋନ୍ ଲଗେଇଛନ୍ତି। ଡକ୍ଟର କହିଛନ୍ତି, ହ୍ୟାଲୋ। ତ ସୁନୟନା କହିଛନ୍ତି, ସାର୍ ମୁଁ ସୁନୟନା ଚୌଧୁରୀ କହୁଛି, ମୋର ଭଲ ଭାବରେ ମନେ ଅଛି ମୁଁ ସେ ସୁଇଚ୍ ଅନ୍ କରିନି, କିନ୍ତୁ କରେଣ୍ଟ ଲାଗିକି ମମିଙ୍କର ସବୁ କିଛି ମନେ ପଡ଼ିଗଲା କି? ତ ଡକ୍ଟର କହିଛନ୍ତି, ଏସବୁ ଫିଲ୍ମର ଘଟଣା, ରିଏଲ୍ ଲାଇଫ୍ରେ ଏସବୁ ହୁଏନି। ବିନା କରେଣ୍ଟରେ ଜମାରୁ ବି ସେ ଠିକ୍ ହେବେନି। ତୁମେ ଟେନସନ୍ରେ ଭୁଲି ଯାଇଥାଇପାର ତୁମେ ଅନ୍ କରିଛ କି ନାହିଁ, ନଚେତ୍ ତୁମ ମମି ପାଗଳ ହେଇନଥିଲେ। ବାସ୍, ଏହା ବ୍ୟତୀତ ଆଉ କୌଣସି କାରଣ ନାହିଁ। ଏହାପରେ ସୁନୟନା ଭାବିଛି, କହିଛନ୍ତି, ତାମାନେ ଏସବୁ କ'ଣ ସତରେ ମମିଙ୍କ ନାଟକ ଥିଲା? ଏସବୁ ଅସମ୍ଭବ। ଠିକ୍ ସେତେବେଳେ ବିବେକ କହିଛନ୍ତି, ଆରେ ସୁନୟନା, ତମେ ନିଜେ ନିଜେ କ'ଣ କଥା ହେଉଛ? ଆରେ ଆମକୁ ଟିକେ ସେୟାର କର ନା କରିବନି? ସୁନୟନା କହିଛନ୍ତି, ନାଇଁ ବିବେକ ବାବୁ, ମୁଁ ଆଜି ମମିଙ୍କ ପସନ୍ଦର ଖାଇବା ସବୁ ତିଆରି କରୁଛି, ତ ସେଇଥିପାଇଁ ମୁଁ କଥା ହେଉଥିଲି। ତାପରେ ବିବେକ କହିବେ, ମୁଁ ତୁମକୁ କହିଛି ନା ସୁନୟନା, ନା ତୁମ ହାତ ତିଆରି ଖାଇବା କେବେ ବି ଖରାପ ହେବନି। ତୁମ ହାତ ଖାଇବାରେ ସିରିୟସଲି ଯାଦୁ ଅଛି। ତୁମେ ସତରେ ଖାଇବା ବନେଇବ ନା, ତୁମ ହାତ ଖାଇବା ପରେ ଚାଟି ଚାଟି ଖାଇବେ। ତ ସୁନୟନା କହିବେ, ବିବେକ ବାବୁ ତମ ନା? ତ ବିବେକ କହିବେ, ରିଏଲି ସୁନୟନା, ତୁମ ହାତ ରନ୍ଧା ଖାଇବା ମମି ସତରେ ଖାଇଗଲେ ବହୁତ ଖୁସି ହେବେ। ସୁନୟନା କହିଛନ୍ତି, ଠିକ୍ ଅଛି, ମୁଁ ବାଢ଼ି ଦେଉଛି। ବିବେକ ତାଙ୍କ ହାତକୁ ଟାଣିକି ନିଜ ପାଖକୁ ନେଇ ଆସିଛନ୍ତି। ସୁନୟନା କହିଛନ୍ତି, ବିବେକ ଇଏ କ'ଣ କରୁଛ? ଏଇଟା କିଚେନ୍, କିଏ ଯଦି ଆସିଯିବ ତାହେଲେ? ବିବେକ କହିଛନ୍ତି, ମୁଁ ତୁମକୁ thank you କହିବାକୁ ଚାହୁଁଛି। ତ ସୁନୟନା କହିଛନ୍ତି, ତୁମେ ତ ମୋତେ ଆଗରୁ thank you କହିଦେଇଛ। ତ ବିବେକ କହିଛନ୍ତି, ସମସ୍ତଙ୍କ ସାମ୍ନାରେ thank you ସେଇଟା ନର୍ମାଲ୍ ଥିଲା, ଏଇଟା ଏବେ ମୁଁ ଫିଲ୍ମ ଷ୍ଟାଇଲ୍ରେ thank you କହିବାକୁ ଚାହୁଁଛି। ତାପରେ ସୁନୟନା କହିଛନ୍ତି, ଠିକ୍ ଅଛି, ତୁମେ ଆଉ ଲେଟ୍ ନ କରିକି ଫିଲ୍ମ ଷ୍ଟାଇଲ୍ରେ ଜଲ୍ଦି ଜଲ୍ଦି thank you କହିଦିଅ। ତ ତୁମେ ଏବେ ରେଡ଼ି ଅଛ ତ? ନା ହଁ। ନା ତୁମେ ଏବେ ଆଖି ବନ୍ଦ କର। ସୁନୟନା ଆଖି ବନ୍ଦ କରିଛନ୍ତି। ତ ବିବେକ କହିଛନ୍ତି, କୁକର୍ ବି ନା ଭୁଲ ଟାଇମ୍ରେ ସିଟି ମାରୁଛି, ପୁରା ମୁଡ଼୍ ଖରାପ କରିଦେଲା। ତ ସୁନୟନା କହିଛନ୍ତି, ବିବେକ ବାବୁ ତୁମେ ତୁମ ଷ୍ଟାଇଲ୍ର thank you ପରେ କହିବ, ଖାଇବା ଥଣ୍ଡା ହେଇଗଲାଣି, ମୁଁ ଦେଇ ଆସେ ମମିଙ୍କୁ। ନା ଓକେ, ମୁଁ ତୁମକୁ ହେଲ୍ପ କରିଦେଉଛି, ତୁମେ ଚାଲ ଖାଇବାକୁ ଦେଇ ଆସିବ। ତ ସୁନୟନା ଖାଇବାକୁ ନେଇକି ଆସିଛନ୍ତି। ତ କହିଛନ୍ତି, ଖାଇବା କେମିତି ହେଇଛି ମମି? ବୁଲବୁଲ କହିଛନ୍ତି, ତୁମ ହାତରେ ତ ସ୍ୱୟଂ ଅନ୍ନପୂର୍ଣ୍ଣା ଅଛନ୍ତି, ସତରେ ବହୁତ ବଢ଼ିଆ ହେଇଛି। ତ ବିବେକ କହିବେ, ମମି ତୁମେ ଜାଣିଛ ତୁମ ଦେହ ଯେତେବେଳେ ଖରାପ ଥିଲା ତୁମେ ମୋତେ ପାପା ପାପା ଡାକୁଥିଲ, ମୁଁ ତୁମକୁ ପାପା ହେଇକି ଖୁଆଇ ଦେଉଥିଲି, ଏବେ ମୁଁ ପୁଅ ହେଇକି ଖୁଆଇ ଦେଉଛି। ଗୋଟେ ପୁଅ ହେଇକି ମାଆକୁ ଖୁଆଇ ଦେବାର ଖୁସି ତାଠୁ ଆଉ କ'ଣ ଅଛି? ତ ଏହାପରେ ବୁଲବୁଲ ମନେ ମନେ କହିଛନ୍ତି, ସତରେ ମୋ ମନରେ ଗୋଟେ ଡର ଥିଲା, ଏ ଡ୍ରାମା କାମ ଦେଇଛି, ନହେଲେ ମୋତେ ଏ ଡ୍ରାମା ପରେ ଯଦି ଘରୁ ବାହାର କରିଦେଇଥାନ୍ତେ, କିନ୍ତୁ ତାଙ୍କ ମନରୁ ରାଗ ସବୁ ଦୂରେଇ ଯାଇଛି, ଆଉ ଯାହା ବି ହେଇଛି ଭଲ ହେଇଛି। ଆଉ ତାପରେ ବୁଲବୁଲ କହିଛନ୍ତି, ଦେ ବିବେକ ଖୁଆଇ ଦେ। ବିବେକ କହିଛନ୍ତି, ହଁ ମମି, ତାକୁ ଖୁଆଇ ଦେଇଛନ୍ତି। ତାପରେ ବୁଲବୁଲ କହିଛନ୍ତି, ଆଗ ଅପେକ୍ଷା ବିବେକ ବି ମୋତେ ବହୁତ ଭଲ ପାଉଛି। ଠିକ୍ ସେତିକିବେଳେ ବିବେକଙ୍କର ଫୋନ୍ ଆସିବ। ହଁ ଚୌଧୁରୀ ବାବୁ, ମୋର ମିଟିଂ କଥା ମନେ ଅଛି, କିନ୍ତୁ ମୁଁ ଆଜି ଯାଇପାରିବିନି, ଆପଣ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ବିକାଶ ଭାଇଙ୍କୁ ଫୋନ୍ କରି କହିଦିଅନ୍ତୁ, ମୁଁ କାଲି ଅଫିସ୍ ଗଲେ କଥା ହେବା। Okay bye, thank you. ଠିକ୍ ସେତେବେଳେ ବୁଲବୁଲ କହିଛନ୍ତି, ବିବେକ ମୋ ଦେହ ଖରାପ ହେଲା ଦିନଠାରୁ ତୁ ଅଫିସ୍ ଯାଇନୁ? ବିବେକ କହୁଛି, ମମି ତୁମର ଏ ଅବସ୍ଥା ଦେଖି ମୁଁ କେଉଁ ହିସାବରେ ଅଫିସ୍ ଯାଇଥାନ୍ତି? ବୁଲବୁଲ କହିଛନ୍ତି, ମୁଁ ଏବେ ଠିକ୍ ଅଛି ନା? ବିବେକ କହିଛନ୍ତି, ଓକେ ମମି, ମୁଁ କାଲିଠୁ ଅଫିସ୍ ଯିବି, ତମେ ଆଁ କଲ। ତ ତାଙ୍କୁ ଖୁଆଇ ଦେଇଛନ୍ତି। ସୁନୈନା କହିଛନ୍ତି, ଯଦି ତୁମର ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତାହେଲେ ତୁମେ ଅଫିସ୍ ଚାଲିଯାଅ, ମୁଁ ମମିଙ୍କ କଥା ବୁଝିବି। ବିବେକ କହିଛନ୍ତି, ପକ୍କା? ସୁନୈନା କହିଛନ୍ତି, ତାହେଲେ କ'ଣ ମୋ ଉପରେ ତୁମର ବିଶ୍ୱାସ ହେଉନି? ବିବେକ କହିଛନ୍ତି, ହଉ ମମି, ମୁଁ ଯାଉଛି, ମିଟିଂ ଫିନିଶ୍ କରି ଆସିବି, ତୁମେ ଖାଇକି ଫିନିଶ୍ କରିଦେବ। ତ ବାଏ କହିକି ସେଠାରୁ ସେ ଚାଲି ଯାଇଛନ୍ତି। ସୁନୈନା କହିବେ, ଜାଣିଛନ୍ତି ଆପଣ ମମି, ଆମେ ବହୁତ, ଆପଣ ଯେଉଁଦିନ ଘରକୁ ଚାଲି ଯାଇଥିଲେ ଆମେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। ଫ୍ରେଣ୍ଡସ୍, ଆଗକୁ ଏମିତି ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋତେ କମେଣ୍ଟରେ କୁହନ୍ତୁ।